ବହୁତ ସୁନ୍ଦର ପଦକ୍ଷେପ, ପ୍ରଥମ ଥର ପାଇଁ କରାଯାଉଛି। ନୂତନ ପ୍ରଯୋଜକମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚିତ ଭାବରେ। ତାଙ୍କର କଳାକୌଶଳ ସମସ୍ତେ ଦେଖିବେ, ଉତ୍ସାହିତ କରିବେ, ସେମାନେ କେତେ ଦୂର ଆଗକୁ ଚାଲିଯାଇପାରିବେ ଏହି ପ୍ରଚେଷ୍ଟା ନିଶ୍ଚିତ ଭାବରେ ଦର୍ଶକମାନଙ୍କ ପାଖରେ ରହିବ ଏବଂ ତାଙ୍କୁ ଉତ୍ସାହିତ କରିବ। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ସମସ୍ତେ କରନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଜଗତ ଉନ୍ନତି କରୁ। କିଛି ମାତ୍ରାରେ ଯେଉଁ ଶୋଇଯାଇଥିବା ଭଳି ସମସ୍ତଙ୍କୁ ମନେ ହେଉଥିଲା, ଏବେ ଜାଗି ଉଠିଛି ଓଡ଼ିଆ ଚଳଚ୍ଚିତ୍ର ଜଗତ। ସେଥିରେ ନୂତନ ପିଢ଼ିର ଆବଶ୍ୟକତା ରହିଛି, ତାଙ୍କର ଉପସ୍ଥାନ ରହିବା ଦରକାର ଏବଂ ତାଙ୍କର ଚିନ୍ତାଧାରା ନୂତନ ଭାବରେ ନୂତନ ଢଙ୍ଗରେ ରହିବା ଦରକାର। ଯେମିତିକି ବର୍ତ୍ତମାନ ବହୁ ଚର୍ଚ୍ଚିତ ଦବଙ୍ଗ ଚାଲିଛି ବର୍ତ୍ତମାନ, କିନ୍ତୁ ସେମାନଙ୍କର କିଛି ଗୋଟେ ଏଥିକ୍ସ ରହିବା ଦରକାର। ଗଣମାଧ୍ୟମର ଜଣେ ଅଧିକାରୀ, ଉଚ୍ଚ ଅଧିକାରୀ ହିସାବରେ ମୋର ମତ ରହିବ ଯେ ହୁଏତ TRP ନ ପାଇପାରେ, ହୁଏତ ପଇସା ନ ପାଇପାରେ, କିନ୍ତୁ ଯେଉଁ ସଫଳତା ଆଉ ପ୍ରେରଣା, ଏ ଦୁଇଟି ଜିନିଷ, ତାକୁ ଯଦି ପୁଞ୍ଜି କରିକିନା ସେମାନେ ଆଗକୁ ଚାଲନ୍ତି, ତାହେଲେ ଯାହାକି ସାମାଜିକ ଏବଂ ସମାଜକୁ ଯେଉଁ ଦିଗ୍ଦର୍ଶନ ଦେବାରେ ଯାହା ସହାୟକ ହେବ ଏବଂ ଯେଉଁଟାକି ରିଅଲ ପ୍ରକୃତ ଜିନିଷ, ସେଇଟାକୁ ଯଦି ସେମାନେ ଠିକ୍ ଭାବରେ ଉପସ୍ଥାପନ କରିପାରିଲେ ଲୋକପ୍ରିୟତା ନିଶ୍ଚିତ ଭାବରେ ହାସଲ କରିବ, TRP ଆସିବ।